नमस्कार ओडिशा प्राइम बुलेटिन को स्वागत करुच्छी मुँ बापी एवं देखा संपूर्ण खबर खबर आरंभ करवा गोटे बड़ खबर ट्रक तले फसीगला कार घटनास्थल में तीन जन मृत्यु होता बेले दुईज गुरुतर आहत होती गुरुतर दुईज को कटक बड़ मेडिकल को स्थानीय लोकों सहायत पठा जाइए। घटना घटी कटक चांदवालीर अंतपुर निकटे गत काली विलंबित रातिर सालेपुर थाना अंचल पिकल पंचायत चारमाणी अंचल बोली जमापड़ी। शेरु खां पुओं को बैंगलोर जावाई कटक रेलवे स्टेशन में छाड़ापी जाता बेले अंतपुर निकट में एक ट्रक ढड़ा होता कौन से कारणवशत तो इंडिका काटी ट्रक तले पशि जाता। घटनास्थल में शेरु खां पर पुओ पुत्र और स्त्री मृत्यु होता बेले शेरु खां आज जे गुरुतर अवस्था कटक मेडिकल आईसीयू में चिकित्सित होती। तेज घटनास्थल में जगतपुर पुलिस पहुंची शव व्यवच्छेद कर आसवा परवर्त खबर को केन्द्रापड़ा जिला पठामुंडे थाना अंतर्गत तंतीयापाड़ बाबर पोल निकट में आज सका जड़े युवक रक्त जुड़बुड़ मृतदेह पुलिस जबत करी। तेज त्रिकोणीय प्रेम संपर्क को युवक को हत्या कर पुलिस प्राथमिक तदंतु जमापड़ी। मिली सूचना अनुजाई बडीह ग्रामर बसंत नायक हाइद्राबाद चाकरी करती से गत आठ दिन हम गांव को फेरी तेज बसंत संगरूपा ग्रामर जे युवती सहित प्रेम संपर्क था से युवती रतनपुर गाँव रे युवक भल पाती। गत काली संध्यार बसंत संप्रत झीं गाँ संगरूपा को जा फेरुवा बेले बरपाली बजार उपर युवती अन्य प्रेमिकों सहित पाटितुंड होता पर उभय निज रास्त चली जाते। आज सका संकुरपा गाँ निकट में युवकों रक्त जुड़ुबुड़ मृतदेह पड़ता पर लोके सूचना पाते तेणु इस प्रेम संपर्क युवक को हत्या करवाईवार पटामुंडाई थाना अभियोग अभियोग भित्तर पुलिस एक मामला रुजु कर घटनार तदन चल पटामुंडाई थाना इन्स्पेक्टर प्रमोद मल्लिक। भाईचारार सह पिपिलर इतिहास जोड़ी होई नुआ एक फर्द एका सांगे गणेश भसाणी में सामिल होती एगारटी पूजा मंडप निज निज आस्थान गणपति बाबा को चकाछाड़ कर एक विराट पटुआर आज सन्धार बजार परिक्रमा करपराह पांचटा बेलू को पिपिल बजार व्यवसायी संघर सभापति अशोक कुमार अग्रवाल नेतृत्व में पिपिल पौराल दरडा बाजीराउत क्लब सिंह साहर रयाल क्लब दरजी साहर एमडीडी स्पोर्टिंग मड़ियाली महाराजा क्लब पिपिल बजार व्यवसायी संघ भवानीपुर गरुड़ क्लब कॉलेज छक साइराम क्लब और रॉयल क्लब बड़े साहर गणपति क्लब पंडा बजार माँ मंगला क्लब फ्रेंड्स क्लब आनुकूल्य पूजा पाता गजानन मूर्ति गुड़िक मेड़ सह पेट्रोल टांकी एकाठी होगापर सेठार आकर्षण शोभा चांदुआ बजार पिपिली मुख्य बजार दे हाट छक पहुंचे सेठार पांचटी मेढ़ कॉलेज रोड में जा जाँ शखठे विसर्जन करता बेले अन्य मेढ़ गुड़िक हाट छक मिशन स्कूल पर्यटन आसी सेठे पुनर्बार पछक जा तीनोटी मेढ़ हरिपुर भार्गवी नदी में और गोटे मेढ़ दर्जी साहर और अन्य मेढ़ शिशु उद्यान निकट में गजानन को विसर्जन कर विराट भसाणी समय घोड़ा नृत्य समरकला घंट मादल वीरवाद्य ढोल महुरी झांझर पिपिल बजार प्रकम्बित होता सुसज्जित अत्याधुनिक मेढ़ सांग को हजार हजार संख्यार दर्शक उपस्थित थे। तेब एक निराला परंपरा भाव यह समूह भसाणी को पालन करने कौन से पूजा कमिटर सदस्य माने निशा सेवन कर स्वच्छ सेवक भाव मेढ़र चारिपाखे रही भिड़ नियंत्रण करते पिपिली एसडीपीओ दिलीप त्रिपाठी पिपिली थाना अधिकारी शरद कुमार साहू और पिपिली बजार व्यवसाय संघर साधारण संपादक दीपक महापात्र प्रत्यक्ष तत्वावधान में आईन श्रृंखला और ट्राफिक नियंत्रण उपर कड़ा नजर रखा एथे सत्यवादी कणास डेलांग और बड़ंगा थानार अधिकारी माने सामिल हो स्थिति नियंत्रण करते एभली समूह भसाणी पिपिल अंचल प्रथम करा बेले शांति श्रृंखलार सह यह समापन होथवारु पिपिल बजार व्यवसाय संघ और समस्त पूजा कमिटी तरफ पिपिल थाना अधिकारी को धन्यवाद दि जाए। बहुत भल लगुच भसाणी हूँ भल लगुच बड़ा आम तो नुआ आसी बस देखा कि देखुचे मुझे भल लगुच्छे जेटी आउ हिंदू मुसलिम भाई मैंने एकाठी होती आज जो समूह पूरा एगारटा भसाणी एकाठी हो समस्त भारी खुशी लगुच आमती आग को एमती भसाणी चालू रमी भाईचारा भी समस्त एकाठी रग को यो गणेश पूजा भसाणी एमती रत वर्ष एमती चलो हिंदू मुसलिम भाई एकाठी समस्त भसाणी को उपभोग करेंगे समस्त खुशी मन ओ आई सी बलंगा एवं सत्यवादी एसी एवं जेहेतु आम गोटे एगार मेड को गोटे प्रोसेसन नहीं जाऊँ से जो पाखापाखि थाना आई एसी मानक नियोजित कर फोर्स अफिसर अच्छे श्रृंखला सहकार प्रशासन चलती बर्तमान आम जिला पुलिस प्रशासन तरफ एसपी साहब जो निर्देश हिसाब से आम एकाथर भसाणी करने समस्ते एकजुट होती आतीपाई आम को बजार कमिटी तर समस्त प्रेसीडेट आम सहयोग करते एस डी पी ओ प्रत्यक्ष तत्वावधान में आम कि शांति श्रृंखला भाव करें गोटे पदक्षेप नहीं
ଆଉ ବର୍ତ୍ତମାନ ଏଥିପାଇଁ ଆମର ପୋଲିସ ଫୋର୍ସ ସଫିସିଏଣ୍ଟ ମୁତୟନ ହୋଇଛନ୍ତି। ଆଜି ବହୁତ ବଡ଼ ଖୁସି ଲାଗୁଛି, ଆମେ ବହୁତ ଦିନ ଧରି ଏହି କଥାରେ ଚିନ୍ତା କରୁଥିଲୁ, ମଧ୍ୟ ହେଇପାରୁନଥିଲା। ଆଜି ପୋଲିସ ପ୍ରଶାସନର ମିଳିତ ଉଦ୍ୟମ କ୍ରମେ ଏବଂ ବଜାର କମିଟିର ଉଦ୍ୟମ କ୍ରମେ ଏବଂ ସବୁ ଭସାଣୀ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଉଦ୍ୟମ କ୍ରମେ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହେବାକୁ ଯାଉଛି। ଆଉ ବହୁତ ଖୁସି ଲାଗୁଛି, ଆମର ବାଜିର କ୍ଲବର ସଦସ୍ୟମାନେ ବହୁତ କୋପରେଟିଭ ଆଉ ବହୁତ ବଢ଼ିଆ ଭାବରେ ଏ ଭସାଣୀଟାକୁ ଅନୁଭବ କରୁଛି। ବିଜୁ ବାହିନୀ ତରଫରୁ ମୁଁ ହିରମ ଓଡ଼ିଶା କାର୍ଯ୍ୟକ୍ରମ ଆଜି ନୂଆପଡ଼ା ଜିଲ୍ଲା ସଦନ ମହକୁମାଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତମାନଙ୍କରୁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡ଼ୁ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡ଼ୁ ଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଯୁବପିଢ଼ିଙ୍କ ଭିତରେ ଛୁପି ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ବିଜୁ ବାହିନୀର ମୁଁ ହିରମ ଓଡ଼ିଶା କାର୍ଯ୍ୟକ୍ରମଟି ସ୍ୱାଗତ ଯୋଗ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଜିଲ୍ଲାପାଳ ଅଭିଭାଷଣ ରଖିଥିଲେ। ନୂଆପଡ଼ାରୁ ପାଞ୍ଚ ଜଣଙ୍କୁ ମୁଁ ହିରୋ କାର୍ଯ୍ୟକ୍ରମରେ ହିରୋ ଭାବେ ଚୟନ କରି ତାଙ୍କୁ ବିଜୁ ବାହିନୀ ତରଫରୁ ଫୁଲତୋଳା ଓ ସିଲ୍ ଦେଇ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରଥ ବାହାରି ମିନି ଷ୍ଟାଡିୟମ୍ ଅଭିମୁଖେ ଯାଉଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ସହସ୍ର ଯୁବକ ଏହି ବିଜୁ ବାହିନୀ ରଥ ସହିତ ପଦଯାତ୍ରାରେ ବାହାରିଥିଲେ। ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ବାଲିପୋଷି ଗାଁ ନିକଟସ୍ଥ ରାସ୍ତା ପାର୍ଶ୍ୱରୁ ଏକ ଟ୍ରକ୍ ଡ୍ରାଇଭରର ଝୁଲନ୍ତା ମୃତଦେହ ଠାବ କରାଯାଇଛି। ତେବେ ଏହା ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ଖମାର ପୋଲିସ ତଦନ୍ତ ଜାରି ରଖିଛି। ତେବେ ଖବରରୁ ଜଣାଯାଏ ଯେ ଆଜି ସକାଳୁ ଗାଁ ଲୋକଙ୍କ ସୂଚନା ମୁତାବକ ଏକ ଆମ୍ବ ଗଛରେ ଯୁବକର ମୃତଦେହ ଦେଖି ଖମାର ପୋଲିସକୁ ଖବର ଦେଇଥିଲେ। ଖମାର ପୋଲିସ ସଦରବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରିଥିବା ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଉକ୍ତ ଯୁବକ ଏକ ଟ୍ରକ୍ ଡ୍ରାଇଭର ହୋଇଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ମଧ୍ୟରାତ୍ରିରେ ଏକ ଲୁହା ବୋଝେଇ ଟ୍ରକ୍ କେନ୍ଦୁଝରରୁ ତାଳଚେର ଯାଉଥିବା ବେଳେ ବାଲିପୋଷି ଗାଁ ନିକଟରେ ଟ୍ରକ୍କୁ ଛିଡ଼ା କରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଧୀନସ୍ଥ ବରନସୁଆଁ ଗ୍ରାମର ସୀତାରାମ ପ୍ରସାଦଙ୍କ ଏକ ଅବ୍ୟବହୃତ ଘର ମଧ୍ୟରୁ ଏକ ବିରାଟ ଅଜଗର ସାପ ଉଦ୍ଧାର କରାଯାଇଛି। ତେବେ ସୂଚନା ମୁତାବକ ସୀତାରାମ ପ୍ରସାଦଙ୍କ ଘରେ କାମ କରୁଥିବା ଜଣେ ଶ୍ରମିକ ଦିନ 3ଟା ସମୟରେ ଉକ୍ତ ଘରଟିକୁ ସଫା କରୁଥିବା ବେଳେ ସାପଟିକୁ ଦେଖି ହଠାତ୍ ଡରିଯାଇଥିଲେ ଓ ପରେ ଲୋକଙ୍କୁ ଜଣାଇଥିଲେ। ଏହା ଦେଖି ବରସୁଆଁ ବନାଞ୍ଚଳର ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସଙ୍ଗେ ସଙ୍ଗେ ବନ ବିଭାଗ ତରଫରୁ ସାପ ଧରାଳି ଆସି ସାପଟିକୁ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର ହୋଇଥିବା ସାପର ଲମ୍ବ 11 ଫୁଟ ହୋଇଥିବା ବେଳେ ପାଖାପାଖି 17ରୁ 18 କିଲୋଗ୍ରାମ ଓଜନର ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୀତାରାମ ଭାଇଙ୍କର ଘର ଅଛି, ତାଙ୍କ ଘର ଯେତେବେଳେ ସଫା କରାଯାଉଥିଲା ସେଇଠି ଗୋଟେ ଅଜଗର ସାପ ସେଠି ଦେଖାଯାଇଥିଲା। ଆମର ଏଇଠି ଆମେ ସ୍ନେକ୍ ହେଲ୍ପଲାଇନ୍କୁ ସେଇଠି ଫୋନ୍ କରୁଥିଲୁ, ଆଉ ଫୋନ୍ କରିସାରିଲା ପରେ ସେମାନେ ତାଙ୍କର ଗାଡ଼ି ଧରିକି ଆସିଥିଲେ, ତାଙ୍କର ଯେଉଁ ଯନ୍ତ୍ରପାତି ସବୁ ଧରିକି ଆସିଥିଲେ। ଆଉ ଆସିକି ସେମାନେ ସେ ବଡ଼ ଅଜଗର ଥିଲା କମସେ କମ୍ ଆପଣଙ୍କର 4-5 ଫୁଟ 5 ମିଟର ପାଖାପାଖି ଥିଲା। ଅଜଗର ସାପ ଧରା ହେଇଗଲା, ଆଉ ଭାଇ କାହିଁ ଖାଇପାରନ୍ତୁ ଲୋକଙ୍କର ପାଇଁ ଅସୁବିଧା ସୁବିଧା, ସେଥିପାଇଁ ତାଙ୍କର ଟିକେ କୌଣସି କାରବାର କରିବେ ଆଉ। ଆଉ ମୁଇଁ ଧରବାରେ ବହୁତ କଷ୍ଟ ହେଲା, ଆଉ ଖାଇପାରନ୍ତି 20-25 କିଲୋର ଧରା ହେଇଛି, 4 ଜଣ ଧରା ହେଇଛି, ବହୁତ କଷ୍ଟରେ ଧରା ହେଇଛି। ସୁନ୍ଦରଗଡ଼ ଜିଲ୍ଲା ଟିକାଇତପଲ୍ଲୀ ଥାନା ଅଧୀନସ୍ଥ ଜିଡ଼ାପାଲ୍ଲୀଠାରେ ଏକ ଗଙ୍ଗା ନାମକ ନାଇଟ୍ କୋଚ୍ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ ଉକ୍ତ ବସ୍ଟି କଟକରୁ ରାଉରକେଲା ଅଭିମୁଖେ ଆସୁଥିବା ବେଳେ ରାତ୍ର ପ୍ରାୟ 4ଟା ସମୟରେ ଜିଡ଼ାପାଲ୍ଲୀ ଶିଶୁ ମନ୍ଦିର ସମ୍ମୁଖ ମୋଡ଼ଠାରେ ବସ୍ର ପଛ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଫଳରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଧିକ ଗୁରୁତର ଆହତ ଥିବା ପାସେଞ୍ଜରକୁ ରାଉରକେଲା ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଏନେଇ ଟିକାଇତପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ମହାଙ୍ଗା ଅନ୍ତର୍ଗତ ଶିପୁରା ଗ୍ରାମରେ ଯୌତୁକ ପାଇଁ ବଧୁ ହତ୍ୟା ଅଭିଯୋଗ ହୋଇଛି। ଶାଶୁ ଶ୍ୱଶୁର ଓ ଦିଅର ନାଁରେ ଏନେଇ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ତେବେ 30 ଘଣ୍ଟା ପରେ ପୋଷ୍ଟମର୍ଟମ ପାଇଁ ମୀନାରାଣୀଙ୍କ ଶବକୁ ହସ୍ପିଟାଲ ନିଆଯାଇଛି। ଶ୍ୱଶୁର ମହେନ୍ଦ୍ର ରାଉତଙ୍କୁ ଗିରଫ କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାଣିଗାଁ ବଳ ପୂଜାରୀଙ୍କ ଘରେ ମାଡ଼ି ଆସିଛି କଳାବାଦଲ। ନୂଆଖାଇ ନିମନ୍ତେ ବାଙ୍ଗାଲୋରରୁ ଦାଦନ ଖଟି ଯାଉଥିବା ପୁଅ ବଳ ପୂଜାରୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ପରିବାର, କିନ୍ତୁ ବାଙ୍ଗାଲୋରରୁ ଖବର ଆସିଲା ପୁଅ ବଳ ପୂଜାରୀର ମୃତ୍ୟୁ ଘଟିଛି। ନିମିଷକ ମଧ୍ୟରେ ପାଣିଗାଁ ପୂଜାରୀ ପରିବାରଙ୍କର ସବୁ ଖୁସି ପାଣି ଫୋଟକା ପରି ମିଳିଗଲା।
जवान पुओर मृत्यु खबर में परिवार मध्य शोकर छाया खेली जाता। अधिक अर्थ उपार्जन कर घर को फेरिले परिवार वर्गों सह मिसी आनंद उल्लास नुआखाई पालन करने को लक्ष्य रखी है। तेज नियतिर निर्देश भिन्न प्रकार था। दादन पुओर फेर बाट को अपेक्षा करता बेले पुओ बदल आसला तहार मृत्यु खबर। बड़ पूजारी मृतदेह बैंगलोर रेल स्टेशन रेल लाइन कड़ू जीआरपी पुलिस उद्धार कर मृतदेह सार्ट पकेट्रु से कम कर पानी पाउच फैक्ट्री सह जीआरपी पुलिस जोगाजोग कलापर मृत युवक ठिकाना पाई कलाहांडी जिला जयपटना पुलिस जोगाजोग करते। एवं बड़ पूजारी वृद्ध बापा टिकचंद पूजारी बैंगलोर शव आने निम्ते असम्मत प्रकाश कर जिला लेबर अफिस् जाई सहयोग कामना करेणु जिला प्रशासन एस्थे हस्तक्षेप कर पुओर मृत शव को गाँ को फेर आने व्यवस्था करने को परिवार समेत ग्रामर एकलव्य बेहरा मनोज कुमार नायक पूर्णचंद्र बेहरा चुट्टी बेहरा प्रमुख सरकार और प्रशासन को नवेदन कर। आज्ञा मोर भाई गोटे जाइए कुली कर बेंगलोर आज्ञापर खबर टी आने लगे आम सरकार को जनाऊ हाँ लक्ष खराब हो गापर आम सरकार को जनाऊँ तार खबर टी देखा आम तो आज्ञा गरीब लोग कुलीभुटी कर खावा लोक आम जीवाक नहीं पार्बार आज्ञा आप सरकार को जनाऊँ आनी देवे आज्ञा बोल जनाऊँ आम गोटे कुली लोरा तो जमी नहीं बाड़ानी से हिसाब से गोटे मुझे से बार तो टा गोटे से आनी मक दौराजे बुढ़ा बुढ़ी चलू थी तेरे आज किए आम के टाँग गोटे दबा से चार टाँह कमे दु टा गोटे मक से तीन टाँग गोटे से खेर पु जड़े बेंगलोर में काम करते सियाड़े खबर गला डाइथ बोल कर तो याड़ू ग्रामवासी भी साजो करती डीएल अफिस् जा अफिस् थ्रोर डेड बॉडी के सेना सत्कार करवा व्यवस्था भी करवा लागि चेष्टा करू। 35 दिन हेबो शिक्षक अध्यापक कर्मचारी मानक धर्मघट जारी रही। आज मिलित मंच सदस्य माने घर घर बुली अभिभावक मानक भेटुछन्ति तथापि राज्य सरकार अनुकंपा देखाउनांति। दीर्घ वर्ष होगा शिक्षक अध्यापक माने सुचारू रूपे शिक्षादान करी कार्य करि आसुथिले मध्य सरकार एथिप्रति नजर नहीं। एमिति कि किछि शिक्षक अध्यापक अवसर नेबाक बसिलेनि सेपटे 35 दिन धरी छात्र छात्री पाठपढ़ा मध्य ठप होइछि। तेबे चिंतारे छात्र छात्री अभिभावक थिया बेले आज मोर रामपुर कलामुंडा ब्लॉक शिक्षक अध्यापक कर्मचारी मिलित मंच तरफ पूर्ण अनुदान सह चाकरी सर्तावली सप्तम वेतन कमिशन लागू अनुदान प्राप्त तालिकार स्कूल कॉलेज गुड़ी को शीघ्र सरकारी करने आदि तीन दफा दावी नहीं यथाक्रमे साईदलंगा और बोरपदर ग्राम पंचायत विभिन्न ग्राम परिक्रमा कर देखा मिलता। से घर घर जा लोक सरकार शिक्षक मारणा नीति विषय अवगत कराइले तेज सरकार तुरंत दाबी पूरण नक आगामी दिन में मिलित मंच छात्र छात्री अभिभावकों सह आंदोलन को ओह्लैब बोली धमक दे। मूल उद्देश्य है दीर्घ 30 वर्ष है सरकार जो पातरअंतर नीति करें सरकारीकरण जो गवर्नमेंट हाईस्कल को सब सुविधा दि जाऊँगी किंतु लोक मैंने जो पब्लिक तरफ जोटा स्कूल कराई आज की 30 वर्ष है से स्कूल किसी व्यवस्था ना छात्र छात्री मैंने सब वंचित होती साइंस विज्ञान उपकरण पाईना किंवा बेंच डेस्क एक्सकर्सन प्रोग्राम पाई भी टंका मिलूनी किंतु गवर्नमेंट हाई स्कूल रो छात्र छात्री सब सुविधा पाउछन्ती तन पाई गले आउ तांकर चाकरी सत्तावली मध्य से माने पाइले आगामी दिन रे पेंशन पाइबे आउ से माने तांकर असुविधा नाही किंतु वास्तविक से शिक्षा नीति को जेते बेले आमे हृदबोध कलु पुंखानुपुंख भाव रे तर्जमा कलु ना तार हात अछि ना तार गोड अछि ना तार मुंड अछि से गोटे पंगु आउ स्थाणु अवस्था रे आम मानू आज जो नीतिटा देखती आज आम समस्त हृदबोध कलापर आम राज्य स्तरीय आंदोलन कलु अनेक दिन धरी भुवनेश्वर लोअर पीएमजी रे बसिलु सरकार आमको अणदेखा कले तापर आमर राज्य कर्मकर्ता मानक निर्देश क्रमे ब्लॉक स्तरीय आंदोलन कलु ब्लॉक लेवल रे जो आंदोलन होगा से शिक्षा गोष्ठ उन्नयन अधिकारी माध्यम आम दाबीपत्र मान्यवर मुख्यमंत्री सचिव मानक पठेलु तारपर भी कौन से आंदोलन निष्कर्ष बाहर ना। बलांगीर जिलार देवगांव ब्लक उपरझर गाँ निकट में विद्युत आघात एक दंता हाथीर मृत्यु घटी। मृत हाथीर आनुमानिक बयस 40 वर्ष हो वन विभाग प्रकाश कर तेज क्यों परिस्थित में दंता हाथी विद्युत आघात प्राण हरई प्रारंभिक तदंत पर मृत हाथी को पोति दीजिए। तेज मंगलवार रात प्राय 10 समय उपरझर गाँव शिव बारिकों मका बारी में उत्पात कर बादाम क्षेत्र को आसुवा बेले विद्युत खुंड को धक्का देता। उपरझरू कोईमुंडा को संजय कर 11 केवी लाइन में विद्युत तार खोली हाथी मृत्युवरण करता। तेज सका वन विभाग विषय जानवा पर जिलार वन अधिकारी माने घटनास्थल पहुंची शव को जबत करते।
ସକାଳୁ ଯେତେବେଳେ ଆମେ ଖେତକି ଯାଇଥିଲୁ, ଅନ୍ୟ ଦିନ ଆମର କ୍ଷେତରେ ଧାନ ଖାଇସି, ଆଜି ହାତୀ କେଣା ଗଲେ ବି ପତା କଲୁ, ନୁଡ଼ୁ ବୋଲି ହାତୀ ଖବର କିଛି ମିଳିଲା। ତାପରେ ସକାଳୁ ଯେତେବେଳେ ଲୋକ ଯେତେବେଳେ ଝାଡ଼ା ଆସିଥିଲେ, ଆମେ କ୍ଷେତ ସୁର ପାଇଲୁ ଯେ କୁଇମିଳା ଗଲା ରାସ୍ତାରେ ଉପର ପାଖେ ଆମର ଯେଉଁ ଆମ୍ବୁରେ ପାଖେ ଲାଇନ୍ରେ ହାତୀ ଲାଗିଛେ ବୋଲି ଯେତେବେଳେ କହିଲେ, ଆମେ ସିଆଡ଼ୁ ଆସିଲୁ। ତାପରେ ଆସିଲା ବେଳେ ଏଇନା ବହୁତ ଲୋକ ଘେରି ଯାଇଥିଲେ, ଅନ୍ୟ ଗାଁ ବି ଲୋକ ଆସିଥିଲେ। ହେଲେ ଇନ ଆଉ ବି ହାତୀ ଅଛନ୍, ହାତୀ ଆର୍ ତିନ ପଟ ସେ ଆମର ଭୀମ ପାହାଡ଼ ଆଡ଼େ ଅଛନ୍। ଆଉ ଗୋଟେ ହାତୀ ଗଲା ଜୁନ୍ ମାସର 20 ତାରିଖ ଦିନ ଆମର ଏମିତି ଆସିଲା। ଆସିଲା ପରେ ଆମର ହାତୀର ମୃତ୍ୟୁର ଅଭିଯୋଗ, ଏ ଖବରଟି ଆମେ ସକାଳୁ ପାଇଲୁ, ସକାଳୁ ପୋକାକୁ ଗଲା। ତା ପୂର୍ବରୁ ଆମର ଏଇ ଗାଁରେ ଗୋଟେ ୱାଚର୍ ରହୁଛି, ରାତି 11:30 ପାଖାପାଖି ସେମାନଙ୍କର ଲାଇନ୍ ପଳେଇଲା। ସେ ଗୋଟେ ଡାଉଟ୍ ହେଲା କି ଗୋଟେ କିଛି ଗୋଟେ ଜିନିଷ ବୋଧେ ଇଲେକ୍ଟ୍ରି ଆଇପାରୁ, ନର୍ମାଲି ବି ଇଲେକ୍ଟ୍ରି ଯାଏ କିମ୍ବା କିଛି ଯଦି ଜିନିଷ ଜୀବନ୍ତ କଣ୍ଟାକ୍ଟରେ ଆସିଲେ ଲାଇନ୍ରେ, ତାହେଲେ ବି ଲାଇନ୍ ପଳେଇଯାଏ। ତ ତାପରେ ଗୋଟେ ସକାଳୁ ସେ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏକାଧିକ ହାତୀରେ ଗୋଟେ ଡେଡ୍ ବଡି ପଡ଼ିଛି। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ପଡ଼ିଆ ବାହାଲ ରାଜୀବ ଗାନ୍ଧି ସେବା କେନ୍ଦ୍ରଠାରେ ନାବାର୍ଡ଼ YSDA ସଂସ୍ଥାଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ SHG ଗ୍ରୁପ୍ମାନଙ୍କୁ ତାଲିମ ଦିଆଯାଇଥିଲା। ଉକ୍ତ ତାଲିମ ଶିବିରରେ DRDA ନାଥୁରାମ ପ୍ରଧାନ, UGB BM ରସରାଜ ପାଣିଗ୍ରାହୀ, DRDA ADD ସୁମିତ୍ରା ସ୍ୱାଇଁ, ନାବାର୍ଡ଼ DDM ତପନ କୁମାର ସାହୁ, YSDA ବ୍ଲକ କୋଡିନେଟର ହେମନ୍ତ ବନ୍ତି, ନନ୍ଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏବେ ତାଲିମରେ କିପରି ଟଙ୍କା ସଞ୍ଚୟ କରିବା, ବିଭିନ୍ନ ସରକାରୀ ସୁବିଧାମାନ ଆଲୋଚନା ହୋଇଥିଲା। ଶେଷରେ YSDA ମାଖୁନ ସ୍ଥାନ ଧନ୍ୟବାଦ ଦେଇ ତାଲିମ ଶେଷ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ, ସ୍ୱଚ୍ଛତା ହିଁ ସେବା, ଦେଶବ୍ୟାପୀ ପାଳନ ହେଉଛି ସ୍ୱଚ୍ଛତା ସପ୍ତାହ। ଏ ଅବସରରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ SP ଚରଣ ସିଂ ମୀନାଙ୍କ ଅଧ୍ୟକ୍ଷତାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖାଲି ଅଳିଆ ଆବର୍ଜନା ନୁହେଁ, ପାନ ଗୁଟ୍କା ଖାଇ ମେଡିକାଲ କିମ୍ବା ଅନ୍ୟ କୌଣସି କାର୍ଯ୍ୟାଳୟ ମଧ୍ୟରେ ଦେଖାଗଲେ ଜୋରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ କିପରି ଭାବେ ପରିବେଶକୁ ସ୍ୱଚ୍ଛ ରଖିପାରିବା, ଏଥିପାଇଁ ଜିଲ୍ଲାପାଳଙ୍କ ଏକ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସୁସ୍ଥ ପରିବେଶ ପାଇଁ ସ୍ୱଚ୍ଛତା ଆବଶ୍ୟକ, ଏଣୁ ସ୍ୱଚ୍ଛତା ହିଁ ମାନବ ସେବା, ଏହି ମେସେଜଟି ଶ୍ରୀ ଦାସ ଯାଜପୁରବାସୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଜଳ ଓ ପରିମଳ ମିଶନ ଦ୍ୱାରା ଆୟୋଜିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ, ଯାଜପୁର ଜିଲ୍ଲାର ସ୍ୱଚ୍ଛତା ପକ୍ଷ ପାଳନ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ସ୍ୱଚ୍ଛତା ପକ୍ଷ ପାଳନର ଉଦ୍ଯାପନୀ ସମାରୋହ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା ପକ୍ଷ September 1 ଆରମ୍ଭ ହୋଇ September 15 ପର୍ଯ୍ୟନ୍ତ ଚାଲିଥିଲା, ଯାହାର ଉଦ୍ଯାପନ ଆଜି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ଓ ସର୍ବଶିକ୍ଷା ଅଭିଯାନ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଅନେକ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ଦାସ ସ୍ୱଚ୍ଛତା ଉପରେ ଅନେକ କଥା ବୁଝାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ମର୍ଷାଘାଇ ମହାବିଦ୍ୟାଳୟଠାରେ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମର୍ଷାଘାଇ BDO ସୁବେଦାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶୀତାଲତା ପରିଡ଼ା, କଲେଜ ଅଧ୍ୟକ୍ଷ କ୍ରିଷ୍ଣା ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ସେହିପରି ବରଗଡ଼ ଜିଲ୍ଲା ରାଜବଡ଼ାସମ୍ବର ଉପଡାକଘର ପକ୍ଷରୁ ଆଜି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ରାଜବଡ଼ାସମ୍ବର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁମାରମଣି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ମିଶନକୁ ଆଗେଇ ନେଇଥିଲେ ଓ ପରିବେଶ ସ୍ୱଚ୍ଛତା ଉପରେ ଆଲୋକପାତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜବଡ଼ାସମ୍ବର ଉପଡାକଘର ଇନ୍ସପେକ୍ଟର ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ନେତୃତ୍ୱରେ ସମସ୍ତ ଡାକ କର୍ମଚାରୀ ଅଂଶଗ୍ରହଣ କରି ରାଜବଡ଼ାସମ୍ବର ଉପଡାକଘରଠାରୁ କଚେରୀ ଛକ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଥିବା ଅନାବନା ଘାସ ପଲିଥିନ୍ରେ ନାଳ ସଫା କରିବା ସହିତ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଜୁ ବଞ୍ଚର ଓ ପ୍ରକାଶ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଘଟଗାଁ ରେଞ୍ଜ ଦେଓବନ୍ଧ ଫରେଷ୍ଟ ସେକ୍ସନ ଗୟଳମୁଣ୍ଡା ଗ୍ରାମରେ ଗତ 5 ଦିନ ତଳେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଜଣେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି। ଆଜି ସକାଳୁ ଘର ପାଖ ଜଙ୍ଗଲକୁ ଯାଇଥିବା ଗ୍ରାମର ପ୍ରଶାନ୍ତ ଜୁଆଙ୍ଗ ହଠାତ୍ ମଣିଷଖିଆ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ଶାନ୍ତନୁଙ୍କୁ ଆତଙ୍କିତ ଭାବେ ଆକ୍ରମଣ କରିଥିବା ବେଳେ ସେଠାରୁ ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତ କପ୍ତିପଦା ଗାଁର ମଙ୍ଗଳପୁର ଗ୍ରାମ ରାସ୍ତାଟି ବର୍ଷାରେ ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମଟିରେ 10ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ରହିଛି। ରାସ୍ତାଟି ବର୍ଷା ଦିନରେ ଏମାନଙ୍କ ଯିବା ଆସିବା ପାଇଁ ପ୍ରତିବନ୍ଧକ ହୋଇଥାଏ। ଗ୍ରାମର ଆଶା ଦିଦି କହିବା ଅନୁଯାୟୀ ଗ୍ରାମର ଯେକୌଣସି ରୋଗୀଟିକୁ ହରିଚନ୍ଦନପୁର ମେଡିକାଲକୁ ନେବା ପାଇଁ ହେଲେ ତାଙ୍କୁ ପ୍ରଥମେ ସାଇକେଲ ନଚେତ ଅନ୍ୟ ଉପାୟରେ ରାସ୍ତାକୁ ଆଣିଥାଉ, ପରେ ସେଠାରୁ ଅଟୋ ସାହାଯ୍ୟରେ ମେଡିକାଲକୁ ନେଇଥାଉ। ଏବେ ପୁଣି ସରକାରଙ୍କ ଆବାସ ଯୋଜନା ଘର ମିଳିଥିବା ବେଳେ ଇଟା ବାଲି ପଥର ନେବା ସମୟରେ
ଗାଡ଼ିଗୁଡ଼ିକ ରାସ୍ତାରେ ଦବି ରହିଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଗାଡ଼ିଗୁଡ଼ିକ ରାସ୍ତାରେ ଦବିଯିବା ହେତୁ ହିତାଧିକାରୀମାନେ ଅଧିକ ଖର୍ଚ୍ଚାନ୍ତରେ ପଡ଼ୁଥିବା ଜଣାପଡ଼ିଛି। ତେବେ ରାସ୍ତାଟିର ମରାମତି ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ୍ ଅଧିକାରୀଙ୍କୁ ଜଣାଇଲେ ପରେ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସାର୍, ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାର ଘର ଦେଇଛନ୍ତି ସରକାର, ଆଉ ଆଜି ବର୍ଷା ହେଉଛି, ଡେଲି ବର୍ଷା ହେଉଛି, ତାପରେ ଗାଡ଼ି ନେଇକିରି ଗଲାବେଳକୁ ରାସ୍ତାଘାଟ ଆମର ପୁରା ବହୁତ ଦୁର୍ବଳ। ସରକାରଙ୍କ ତରଫରୁ ରାସ୍ତା ଟିକେ ହେଇପାରୁନି, ତାପରେ ଆମର ପରିବାରରେ କେଉଁ ଛୁଆର ଭଲମନ୍ଦ ଆଜି ହେଲା କ'ଣ, ଗାଡ଼ି ଗୁଡ଼ା ନେଇକିରି ଘରେ ଟିକେ ମୁଁ ଭଲମନ୍ଦ ମେଡ଼ିକାଲ ନେବି କ'ଣ କରି ଗୋଟେ ଗାଡ଼ିଟେ ଘରକୁ ପଶିପାରୁନି। ଜଙ୍ଗଲ ଭିତରେ ଆମ ଘର ସାର୍, ବହୁତ କଷ୍ଟ ଚଳୁଛୁ। ବର୍ତ୍ତମାନ ଗୋଟେ ଟ୍ରାକ୍ଟର ନେଇକି ଆସୁଥିଲେ ସାର୍, ଗାଡ଼ି ଫସିଗଲା। ଆଉ ଆମ ଘରକୁ ଯେକୌଣସି ପେସେଣ୍ଟ ଯଦି ମୋତେ ଡାକିବା ପାଇଁ ଆସୁଛନ୍ତି, ମାନେ ଗାଡ଼ିର ସୁବିଧା ନାହିଁ, ରାତିରେ ଆସିବା ପାଇଁ ସୁବିଧା ନାହିଁ, ଚାଲି ଚାଲି ଆସୁଛନ୍ତି। ଆଉ ରାସ୍ତାରେ ଟିକେ ମରମ ପଡ଼ିଗଲେ ଭଲ ହୁଅନ୍ତା। ଆଉ ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।